ଅଟାରେ ଆମେ କ'ଣ ତିଆରି କରିବା ଭାବିଲେ ଆମ ମୁଣ୍ଡକୁ କେବଳ ଆସେ ପୁରୀ କି ପରଟା କି ରୁଟି କରିବା। କିନ୍ତୁ ଆଳୁ ପରଟାଟା ଆମ ଓଡ଼ିଶାରେ ବହୁତ ଅକେଜନାଲି ହେଇଥାଏ। ବେଳେ ଅଧେ ଯଦି ଖାଇବାକୁ ଇଚ୍ଛା ହେଲା, ନହେଲେ ଏମିତି କ'ଣ କିଛି ଗୋଟେ ସ୍ପେଶାଲ ଡେ ହେଇଥିବ, ତାହେଲେ ଆଳୁ ପରଟାଟା ହେଇଥାଏ। କିନ୍ତୁ ଆଳୁ ପରଟାଟା ସେଇଟା ପୁଣି ସମସ୍ତେ ଗୋଲ ଗୋଲ କରନ୍ତି। କିନ୍ତୁ ମୁଁ ଆଜି ଗୋଟେ ନୂଆ ଶୈଳୀରେ ଆଣିଛି। ପରଟା କଲେ ଆମେ ସବୁଦିନେ ଟ୍ରାଏଙ୍ଗେଲର କରିଥାଉ, କିନ୍ତୁ ଆଳୁ ପରଟାଟା ଗୋଲ ସେପ୍ର ହୋଇଥାଏ। ମୁଁ ଏଠି ଆଳୁ ପରଟାଟାକୁ ଟ୍ରାଏଙ୍ଗେଲରେ କରିଛି। ତ ମୁଁ ଏଠି ଅଟା ଚକଟିକି ରଖିଦେଇଛି, ଆଳୁ ସିଝେଇକି ନେଇଯାଇଛି। ଆଳୁ ସିଝାରେ ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଚକଟିକି ରଖିଦେଇଛି। ଅଟାଟାକୁ ଗୋଲ କରିକି ରୁଟି ସାଇଜ୍ର କାଟି ଦେଇଛି। ତାକୁ ମଝିରେ ଗୋଟେ ଚିରା ଦେଇକି ଆଳୁକୁ ଏ ଟାଇପ୍ର ଲଗେଇକି ପୁରା ଅଟାରେ ତାକୁ ଏମିତି ଟ୍ରାଏଙ୍ଗେଲର ବେଲି ଦେଇଛି। ବେଲିକି ତାକୁ ତାୱାରେ ଯେମିତି ଆମେ ପରଟା ସେକୁଛେ, ସେ ଟାଇପ୍ର ଲଗେଇ ଦେଇଛି। କିନ୍ତୁ ମୁଁ ଏଠି ବେଶୀ ଅଏଲ୍ ୟୁଜ୍ କରିନି, ସେଥିପାଇଁ ବ୍ରସ୍ରେ ଅଏଲ୍ ସ୍ପ୍ରେଡ୍ କରିଛି। ଯଦି ମୋ ଭିଡ଼ିଓଟି ଭଲ